ଖ୍ରୀଷ୍ଟୀୟ ପ୍ରେମରେ ସମସ୍ତଙ୍କୁ ନମସ୍କାର। ଗତ ଭିଡ଼ିଓରେ ଆମ୍ଭେମାନେ ସତ୍ୟବାକ୍ୟକୁ ସଠିକ୍ ଭାବେ ଭାଗ କରି କେମିତି ବାଇବଲକୁ ଅଧ୍ୟୟନ କରିବା ନିମନ୍ତେ ପରମେଶ୍ୱର କହିଛନ୍ତି ସେ ବିଷୟରେ ଆଲୋଚନା କଲେ। ଆଜି ଆମ୍ଭେମାନେ ପରମେଶ୍ୱର ଯେଉଁ ତିନୋଟି ସମୟକୁ ଆଧାର କରି ତାଙ୍କର ପବିତ୍ର ବାକ୍ୟକୁ ଲିପିବଦ୍ଧ କରିଅଛନ୍ତି ସେହି ତିନୋଟି ସମୟ ବିଷୟରେ ଆଲୋଚନା କରିବା। ମୋର ପ୍ରିୟମାନେ, ଗୋଟିଏ ଖ୍ରୀଷ୍ଟ ବିଶ୍ୱାସୀ ପରମେଶ୍ୱର ଯେଉଁ ତିନୋଟି ସମୟକୁ ଆଧାର କରି ତାଙ୍କର ପବିତ୍ର ବାକ୍ୟ ଲିପିବଦ୍ଧ କରିଅଛନ୍ତି ସେହି ତିନୋଟି ସମୟ କ'ଣ କ'ଣ ତାହା ନିତାନ୍ତ ଜାଣିବା ଆବଶ୍ୟକ ଅଟେ। କାରଣ ବର୍ତ୍ତମାନ ଖ୍ରୀଷ୍ଟୀୟ ସମାଜରେ ବିଭିନ୍ନ ଭ୍ରାନ୍ତ ଶିକ୍ଷାଗୁଡ଼ିକ ଉତ୍ପନ୍ନ ହୋଇଛି। ସେହି ଶିକ୍ଷାଗୁଡ଼ିକ ପରସ୍ପର ସମାନ ନୁହେଁ ଏବଂ ପରସ୍ପର ବିପରୀତ ଅଟେ। କାହିଁକି ଏହି ଦଳର ଶିକ୍ଷାଗୁଡ଼ିକ ସମାନ ନୁହେଁ ଏବଂ ପରସ୍ପର ବିପରୀତ ଅଟେ ତାହା ଜାଣିବା ନିମନ୍ତେ ଗୋଟିଏ ବାଇବେଲ ଅଧ୍ୟୟନକାରୀ ଏହି ତିନୋଟି ସମୟ ବିଷୟରେ ଜାଣିଲେ ସେମାନଙ୍କ ଭ୍ରାନ୍ତ ଶିକ୍ଷାକୁ ଜାଣିପାରିବା। ଏହା 100% ସତ୍ୟ ଅଟେ। ମୋର ପ୍ରିୟମାନେ, ସେହି ତିନୋଟି ସମୟ କ'ଣ କ'ଣ ସେ ବିଷୟରେ କିଛି ଆଲୋଚନା କରିବା। ପ୍ରଥମଟି ହେଉଛି ଅତୀତ ସମୟ, ଦ୍ୱିତୀୟଟି ହେଉଛି ବର୍ତ୍ତମାନ ସମୟ, ତୃତୀୟଟି ହେଉଛି ଭବିଷ୍ୟତ ସମୟ। ଏହି ତିନୋଟି ସମୟ ଅନୁଯାୟୀ ଜୀବିତ ପରମେଶ୍ୱର ତାଙ୍କର ଜୀବନ୍ତ ବାକ୍ୟକୁ ଲିପିବଦ୍ଧ କରିଅଛନ୍ତି। ପ୍ରଥମେ ଆମ୍ଭେମାନେ ଅତୀତ ସମୟ ବିଷୟରେ ବାଇବଲ କିଛି ଶିକ୍ଷା ଦିଏ ସେ ବିଷୟରେ ଆଲୋଚନା କରିବା। ଗୋଟିଏ ବାକ୍ୟ ପଢ଼ିବା ଦ୍ୱାରା ଆମ୍ଭେମାନେ ଅତୀତ ସମୟ ବିଷୟରେ କିଛି ଜାଣିପାରିବା। ସେହି ବାକ୍ୟଟି ହେଉଛି ଏଫେସୀୟ 2:11 ଏବଂ 12। ଅତେ ତୁମ୍ଭେମାନେ ପୂର୍ବରେ ଯେତେବେଳେ ଶରୀର ସମ୍ବନ୍ଧରେ ବିଜାତି ଥିଲ ଓ ଶାରୀରିକ ଭାବେ ହସ୍ତକୃତ ସୁନ୍ନତ ଲୋକମାନଙ୍କ ଦ୍ୱାରା ଅସୁନ୍ନତ ବୋଲି ଖ୍ୟାତ ହେଉଥିଲ, ସେତେବେଳେ ତୁମ୍ଭେମାନେ ଯେ ଖ୍ରୀଷ୍ଟଙ୍କ ଠାରୁ ପୃଥକ, ପ୍ରତିଜ୍ଞାଯୁକ୍ତ ନିୟମରେ ନିରଂଶ, ଇସ୍ରାଏଲର ପ୍ରଜାସ୍ୱତ ରହିତ, ପୁଣି ଜଗତରେ ଭରସାହୀନ ଓ ଈଶ୍ୱର ବିହୀନ ଥିଲ ତାହା ସ୍ମରଣ କର। ମୋର ପ୍ରିୟମାନେ, ଏହି ବାକ୍ୟରେ ଗୋଟିଏ ଶବ୍ଦ ଲେଖା ଅଛି। ସେହି ଶବ୍ଦ ଦ୍ୱାରା ଆମ୍ଭେମାନେ ଅତୀତ ସମୟ ବିଷୟରେ ଜାଣିପାରୁଛୁ। ସେହି ଶବ୍ଦଟି ହେଉଛି ପୂର୍ବରେ। ପୂର୍ବରେ କହିଲେ ଅତୀତ ସମୟକୁ ବୁଝାଏ ବା ଅତୀତ ସମୟ। ଏହି ବାକ୍ୟରୁ ଆମ୍ଭେମାନେ ଜାଣିପାରୁଛୁ ଯେ ବାଇବଲ ଅତୀତ ସମୟ ବିଷୟରେ ଶିକ୍ଷା ଦିଏ। ମୋର ପ୍ରିୟମାନେ, ଗୋଟିଏ ବାଇବଲ ଅଧ୍ୟୟନକାରୀ କେତୋଟି ପ୍ରଶ୍ନ କରିବା ଦ୍ୱାରା କେଉଁ ସମୟରେ ପରମେଶ୍ୱର କେଉଁ କେଉଁ ବାକ୍ୟ ଦେଇଛନ୍ତି ତାହା ଜାଣିପାରିବ। ଆସନ୍ତୁ ଆମ୍ଭେମାନେ କିଛି ପ୍ରଶ୍ନ କରିବା। ଅତୀତ ସମୟରେ କେଉଁ କେଉଁ ଶ୍ରୋତାମାନେ ଥିଲେ? ଅତୀତ ସମୟରେ ଇସ୍ରାଏଲ ଲୋକମାନେ ଥିଲେ ଏବଂ ବିଜାତି ଲୋକମାନେ ଥିଲେ। ଏହି ଉଭୟ ଦଳର ଲୋକମାନଙ୍କ ବିଷୟରେ ଅତୀତ ସମୟରେ ସ୍ପଷ୍ଟ ଭାବରେ ବର୍ଣ୍ଣିତ ହୋଇଅଛି। ଦ୍ୱିତୀୟ ପ୍ରଶ୍ନ, ଅତୀତ ସମୟରେ ଯେଉଁ ଲୋକମାନେ ଥିଲେ ସେମାନେ କେମିତି ପରିତ୍ରାଣ ପାଉଥିଲେ? ଅତୀତ ସମୟରେ ଯେଉଁ ଲୋକମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଥିଲେ ସେମାନେ ବିଶ୍ୱାସ ସହ ଉତ୍ତମ କର୍ମ କଲେ ପରିତ୍ରାଣ ପାଉଥିଲେ। ତୃତୀୟ ପ୍ରଶ୍ନ, ଅତୀତ ସମୟରେ ଯେଉଁ ବିଶ୍ୱାସୀମାନେ ଥିଲେ ସେମାନଙ୍କ ଆତ୍ମିକ ଅଭିବୃଦ୍ଧି ନିମନ୍ତେ ବା ଆତ୍ମିକ ଜୀବନ ନିମନ୍ତେ ପରମେଶ୍ୱର କ'ଣ କ'ଣ ବାକ୍ୟ ଦେଇଥିଲେ? ଅତୀତ ସମୟରେ ଯେଉଁ ବିଶ୍ୱାସୀମାନେ ଥିଲେ ସେମାନଙ୍କ ଆତ୍ମିକ ଜୀବନ ପାଇଁ ପରମେଶ୍ୱର ବ୍ୟବସ୍ଥା ଦେଇଥିଲେ। ଏହା ଗୋଟିଏ ବାଇବଲ ଅଧ୍ୟୟନକାରୀ ନିତାନ୍ତ ଜାଣିବା ଆବଶ୍ୟକ ଅଟେ। ଚତୁର୍ଥରେ, ଅତୀତ ସମୟ ଆରମ୍ଭ ହେଲା କେବେ ଏବଂ କେବେ ଶେଷ ହେଲା? ଏହା ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ଦ୍ୱିତୀୟରେ ଆମ୍ଭେମାନେ ବର୍ତ୍ତମାନ ସମୟ ବିଷୟରେ କିଛି ଆଲୋଚନା କରିବା। ଆମ୍ଭେମାନେ ଗୋଟିଏ ବାକ୍ୟ ପଢ଼ିବା ଦ୍ୱାରା ବର୍ତ୍ତମାନ ସମୟ ବିଷୟରେ ଜାଣିପାରିବା। ସେହି ବାକ୍ୟଟି ହେଉଛି ଏଫେସୀୟ 2:13। କିନ୍ତୁ ପୂର୍ବେ ତୁମ୍ଭେମାନେ ଦୂରରେ ଥିଲ ଯେ ଏବେ
ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟିସ୍ଥ ହୋଇଅଛ। ମୋର ପ୍ରିୟମାନେ, ଏହି ବାକ୍ୟ ପଢ଼ିବା ଦ୍ୱାରା ଆମ୍ଭେମାନେ ଜାଣିପାରୁଛୁ ଯେ ଏହି ବାକ୍ୟରେ ବର୍ତ୍ତମାନ ବିଷୟରେ ଲେଖା ଅଛି। ଏବେ କହିଲେ ବର୍ତ୍ତମାନ ସମୟକୁ ବୁଝାଏ। ମୋର ପ୍ରିୟମାନେ, ଏହି ବାକ୍ୟରୁ ଆମ୍ଭେମାନେ ଜାଣିପାରୁଛୁ ଯେ ବାଇବେଲ ବର୍ତ୍ତମାନ ସମୟ ବିଷୟରେ ମଧ୍ୟ ଶିକ୍ଷା ଦିଏ। ତେବେ ବର୍ତ୍ତମାନ ସମୟରେ କେଉଁ କେଉଁ ଶ୍ରୋତାମାନେ ଅଛନ୍ତି? ମୋର ପ୍ରିୟମାନେ, ବର୍ତ୍ତମାନ ସମୟରେ ମଧ୍ୟ ସେ ଇସ୍ରାଏଲ ଲୋକ ଅଛନ୍ତି, ବିଜାତି ଲୋକମାନେ ଅଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ପରମେଶ୍ୱରଙ୍କର ଦୃଷ୍ଟିରେ ଏହି ଉଭୟ ଦଳର ଲୋକମାନଙ୍କର ପରିଚୟ ହେଉଛି ଅବିଶ୍ୱାସୀ। ସେ ଇସ୍ରାଏଲ ହେଲେ ବି ପରମେଶ୍ୱରଙ୍କର ଦୃଷ୍ଟିରେ ଅବିଶ୍ୱାସୀ, ସେ ବିଜାତି ଲୋକ ହେଲେ ମଧ୍ୟ ପରମେଶ୍ୱରଙ୍କର ଦୃଷ୍ଟିରେ ତାଙ୍କର ପରିଚୟ ଅବିଶ୍ୱାସୀ। ବର୍ତ୍ତମାନ ସମୟରେ ପରିତ୍ରାଣ କେମିତି ମିଳେ? ବର୍ତ୍ତମାନ ସମୟରେ କେବଳ ଯୀଶୁଙ୍କ ମୃତ୍ୟୁ, ସମାଧି ଏବଂ ପୁନରୁତ୍ଥାନର କାର୍ଯ୍ୟକୁ ବିଶ୍ୱାସ କଲେ ପରିତ୍ରାଣ ପାଇପାରିବା। ତୃତୀୟରେ, ବର୍ତ୍ତମାନ ସମୟରେ ଯେଉଁ ବିଶ୍ୱାସୀମାନେ ଅଛନ୍ତି ସେମାନଙ୍କର ଆତ୍ମିକ ଜୀବନ ପାଇଁ ପରମେଶ୍ୱର କେଉଁ ବାକ୍ୟ ଦେଇଛନ୍ତି? ବର୍ତ୍ତମାନର ବିଶ୍ୱାସୀମାନଙ୍କ ଆତ୍ମିକ ଜୀବନ ପାଇଁ ପରମେଶ୍ୱର ଅନୁଗ୍ରହର ସୁସମାଚାର ଦେଇଛନ୍ତି। ଏହା ଗୋଟିଏ ବାଇବେଲ ଅଧ୍ୟୟନକାରୀ ବା ଗୋଟିଏ ଖ୍ରୀଷ୍ଟ ବିଶ୍ୱାସୀ ନିତାନ୍ତ ଜାଣିବା ଆବଶ୍ୟକ ରହିଅଛି। ଅନୁଗ୍ରହର ସୁସମାଚାର କ'ଣ ଏବଂ ଅନୁଗ୍ରହର ସୁସମାଚାର କ'ଣ କ'ଣ ଶିକ୍ଷା ଦିଏ? ପ୍ରଭୁ ଅନୁଗ୍ରହ କଲେ ଆଗାମୀ ଦିନମାନଙ୍କରେ ଆମେ ଅନୁଗ୍ରହର ସୁସମାଚାର କ'ଣ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତୃତୀୟରେ ଆମ୍ଭେମାନେ ଭବିଷ୍ୟତ ସମୟ ବିଷୟରେ ଆଲୋଚନା କରିବା। ମୋର ପ୍ରିୟମାନେ, ଭବିଷ୍ୟତ ସମୟ ବିଷୟରେ ଜାଣିବା ପାଇଁ ହେଲେ ଆମେ ଗୋଟିଏ ବାକ୍ୟ ଅଧ୍ୟୟନ କରିବା ଦରକାର। ସେ ବାକ୍ୟଟି ହେଉଛି ଏଫେସୀୟ 2:7। ଏହି ବାକ୍ୟରେ ଏପରି ଲେଖା ଅଛି, ଯେପରି ଖ୍ରୀଷ୍ଟ ଯୀଶୁଙ୍କଠାରେ ସେ ଆମ୍ଭମାନଙ୍କ ପ୍ରତି କରୁଣା କରି ଆଗାମୀ ଯୁଗରେ ଆପଣା ଅନୁଗ୍ରହର ଅତ୍ୟଧିକ ଧନ ପ୍ରକାଶ କରନ୍ତି। ମୋର ପ୍ରିୟମାନେ, ଏହି ବାକ୍ୟରେ ଗୋଟିଏ ଶବ୍ଦ ଲେଖା ଅଛି। ସେହି ଶବ୍ଦ ଦ୍ୱାରା ଆମ୍ଭେମାନେ ଜାଣିପାରୁଛୁ ଯେ ବାଇବେଲ ଭବିଷ୍ୟତ ସମୟ ବିଷୟରେ ମଧ୍ୟ ଶିକ୍ଷା ଦିଏ। ତେବେ ଏହି ଭବିଷ୍ୟତ ସମୟରେ କେଉଁ କେଉଁ ଶ୍ରୋତାମାନେ ଥିବେ ବା ରହିବେ? ମୋର ପ୍ରିୟମାନେ, ଭବିଷ୍ୟତ ସମୟରେ ମଧ୍ୟ ସେ ଇସ୍ରାଏଲ ଲୋକ ରହିବେ ଏବଂ ବିଜାତି ଲୋକମାନେ ରହିବେ। ଭବିଷ୍ୟତ ସମୟରେ ଲୋକମାନେ ପରିତ୍ରାଣ କେମିତି ପାଇବେ? ଭବିଷ୍ୟତ ସମୟରେ ଯେଉଁ ଲୋକମାନେ ରହିବେ ସେମାନେ ବିଶ୍ୱାସ ସହ ଉତ୍ତମ କର୍ମ କଲେ ପରିତ୍ରାଣ ପାଇବେ। ମୋର ପ୍ରିୟମାନେ, ଭବିଷ୍ୟତ ସମୟରେ ଯେଉଁ ବିଶ୍ୱାସୀମାନେ ରହିବେ ସେମାନଙ୍କର ଆତ୍ମିକ ଜୀବନ ପାଇଁ ପରମେଶ୍ୱର କେଉଁ କେଉଁ ବାକ୍ୟ ଦେଇଛନ୍ତି? ଭବିଷ୍ୟତ ସମୟରେ ଯେଉଁ ବିଶ୍ୱାସୀମାନେ ରହିବେ ସେମାନଙ୍କ ଆତ୍ମିକ ଜୀବନ ନିମନ୍ତେ ପରମେଶ୍ୱର ସେମାନଙ୍କ ସହିତ ନୂତନ ଚୁକ୍ତି ସ୍ଥାପନ କରିବେ ଏବଂ ନୂତନ ନିୟମ ବା ବ୍ୟବସ୍ଥା ସେମାନଙ୍କ ହୃଦୟରେ ଦେବେ, ଯାହାଦ୍ୱାରା ସେମାନେ ସେମାନଙ୍କର ଆତ୍ମିକ ଜୀବନରେ ସେମାନେ କ'ଣ କରିବେ? ଆଉ ଅଭିବୃଦ୍ଧି ହୋଇପାରିବେ। ମୋର ପ୍ରିୟମାନେ, ପବିତ୍ର ବାଇବେଲ ସ୍ପଷ୍ଟ ଭାବେ ତିନୋଟି ସମୟ ବିଷୟରେ ଶିକ୍ଷା ଦିଏ। ଏହା ବାକ୍ୟ ସହ ଆମ୍ଭେମାନେ ଆଲୋଚନା କରୁ। ମୋର ପ୍ରିୟମାନେ, ବର୍ତ୍ତମାନ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଯେଉଁ ତିନୋଟି ସମୟକୁ ଆଧାର କରି ପରମେଶ୍ୱର ତାଙ୍କର ଯେଉଁ ପବିତ୍ର ବାକ୍ୟ ଲିପିବଦ୍ଧ କରିଅଛନ୍ତି ତାହା ଜାଣିବା କେମିତି? ମୋର ପ୍ରିୟମାନେ, ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ହେଲେ ଆମ୍ଭମାନଙ୍କୁ କେବେ ଅତୀତ ସମୟ ଆରମ୍ଭ ହେଲା ଏବଂ କେବେ ଅତୀତ ସମୟ ଶେଷ ହେଲା, ସେହିପରି ବର୍ତ୍ତମାନ ସମୟ ଏବଂ ଭବିଷ୍ୟତ ସମୟ ବିଷୟରେ ଜାଣିବାକୁ ପଡ଼ିବ। ଏହି ତିନୋଟି ସମୟର ଆରମ୍ଭ ଏବଂ ଶେଷ ବିଷୟରେ ଜାଣିବା ପାଇଁ ହେଲେ ଆମ୍ଭମାନଙ୍କୁ ଆଦି ପୁସ୍ତକ 1:1 ଜାଣିବାକୁ ପଡ଼ିବ। କାରଣ ଆଦି ପୁସ୍ତକ 1:1ରେ
बाइबलर पूरा सत्यता रही कहीं परमेश्वर स्वर्ग और पृथ्वी सृष्टि कले जितेबाला आम परमेश्वर ये सृष्टि विषय जानिबा आदि पुस्तक 1:1 को जितेबाला आम जानिबा सेतेबेले अतीत समय केबे आरंभ होला एवं केबे शेष होला सेहीपरि वर्तमान समय केबे आरंभ होला केबे शेष हेबो सेमिति भविष्यत समय केबे आरंभ हेबो एवं केबे शेष हेबो यह जानिबा पई ही हेले आदि पुस्तक 1:1 को आमको जानिबा को पड़िबो आ कहीं परमेश्वर स्वर्ग पृथ्वी सृष्टि कले यही विषयटी आम्भे माने नेक्स्ट वीडियो रे पुंखानुपुंख भावे आलोचना करिबा। प्रभु समस्त को आशीर्वाद करंतु। धन्यवाद।